ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ମୁଁ ସକାଳୁ ସକାଳୁ ରେଡ଼ି ହେଇକି ଚାଲି ଯାଇଥିଲି ଖାଇବା ପାଇଁ। ସେଠି ଗୋଟେ ବାବା ସାଙ୍ଗେ ମୋତେ ଖାଇବାକୁ ବହି ବହିଥିଲେ। ତ ମୁଁ ବେଶୀ ଡେରି ନ କରି ବସିପଡ଼ିଲି ଖାଇବା ପାଇଁ। ଦେଖନ୍ତୁ ଆଜି କେତେ ଆଇଟମ୍ ହେଇଛି, କାହିଁକିନା ଆଜି ଗୁରୁବାର ଥିଲା। ମାଣବସା ଗୁରୁବାରରେ ଆମର ଏପଟେ ଏମିତି ଏକା ହୋଇଥାଏ। ଖାଇକି ଉଠିକି ମୁଁ ଦେଖିଲି କି ଦିଦି ସାଙ୍ଗେ କେତେ ରେଡ଼ି ହେଉଛନ୍ତି, କାହିଁକିନା ଆଜି ଗୁରୁବାର ଥିଲା। ତ ସେଥିପାଇଁ ତାଙ୍କେ ଟିକେ ଲକ୍ଷ୍ମୀ ଗେଟଅପ୍ ନଥିଲେ। ବୋପାଲୋ, କେତେ ଅଳିତା। ତ ମୁଁ ଚାଲିଲି ବାହାରକୁ, ଦେଖିଲା ବେଳକୁ ଏଇଠି ସବୁ ଖରାରେ ବସିଛନ୍ତି, କାରଣ ଆଜି ବହୁତ ଶୀତ ହେଇଥିଲା। ସେଥିରେ ବାବା ବି ଥିଲେ। ତ ବାବା କହିଲେ, ଯା ଛାତ ଉପରେ ଧାନ ଘାଣ୍ଟିକି ପଳେଇବୁ। ତ ମୁଁ ମୋ ସାନ ଭାଇ ନେଇ ଛାତ ଉପରକୁ ପଳେଇ ଆସିଲି। ତାପରେ ସେପଟେ ଧାନ ଘାଣ୍ଟିବା କାମ ବି ଆରମ୍ଭ କରିଦେଲି। ଧାନ ଘଣ୍ଟା ସରିଯିବା ପରେ ଦିଦି ଡାକିଲା। ତ ମୁଁ ଧାଇଁକି ଯାଇ ଦେଖିଲା ସେ ଦିଦି ସେପଟେ ଚାହା ବନଉଥିଲା, କାରଣ ମିସ୍ତ୍ରୀ ପିଇବ। ତ ଚାହା ବନିଗଲା। ତ ମୁଁ ମିସ୍ତ୍ରୀ ପାଇଁ ଚାହା ଧରିକି ଚାଲିଲି ତଳକୁ। ମିସ୍ତ୍ରୀକି ଚାହା ଦେଲା ପରେ ମୁଁ ସମ୍ବାଦ ପେପର ଖଡ଼ିଆ କାଠି ଧରି ଛାତ ଉପରକୁ ପଳେଇ ଆଇଲି, କାରଣ ଆଜି ବହୁତ ଭଲ ପାଗ ଥିଲା। ତ ଗୁଡ଼ି ଟିକେ ବନେଇକି ମୁଁ ଉଡ଼େଇବାରେ ଲାଗିଲି। ମୁଁ ଏ ସୁନ୍ଦର ପାଗର ମଜା ନେଇ ନେଇ ମୁଁ ଭାବିଲି ଯାଉଛି ଟିକେ ଖେଳ ପଡ଼ିଆ ଆଡ଼େ ବୁଲି ଆସିବି। ତ ମୁଁ ଖେଳ ପଡ଼ିଆ ଆଡ଼େ ଚାଲିଲି। ସେଇଠି ଯାଇକି ଦେଖିଲି କି ଭଲି ଖେଳ ଆରମ୍ଭ ହେଇଯିବ। ତ ସେଇଥିପାଇଁ ସବୁ ପିଲା ଖୁଣ୍ଟି ଆଣିବାକୁ ଯାଉଛନ୍ତି। ଦେଖନ୍ତୁ, ଆମ ଆଗରୁ ଅଧିକ ପିଲା ପଳେଇଲେଣି। ଆମେ ତିନି ଜଣ ଏମିତି ମଜାମସ୍ତି କରି କରି ଫାଇନାଲି ଆମେ ବିଲ ଭିତରେ ଏଣ୍ଟ୍ରି କଲୁ। ଆଗରୁ ଯେଉଁ ପିଲାମାନେ ସବୁ ଭିତରେ ପଶିଥିଲେ, ତାଙ୍କେ ପଳେଇଲେ ଖୁଣ୍ଟି ଆଣିବା ପାଇଁ। ଏଇ ପିଲାଟି ହାଲିଆ ହେଇକି ଏଠି ବସି ପଇଲା। ଭାଇମାନେ ଆମକୁ ଭିତରକୁ ଡାକିଲେ, ତ ଆମେ ଭିତରକୁ ଗଲୁ। ଦେଖିଲା ବେଳକୁ ସେପଟେ ମକର ପୁରା ହାଲିଆ ହେଇକି ଗଛଟାକୁ ହଲେଇବାରେ ଲାଗିଛନ୍ତି। ଏପଟେ ଏଇ ଦୁଇ ଜଣ ଚଣ୍ଡାଳ ଆମ ଭିଡ଼ିଓରେ ଆସିବାକୁ ଲାଜ କରୁଥିଲେ। ଆଙ୍କ ଲାଜକୁ ସାଇଡ଼ରେ ରଖି ଆମେ ଆଉ ଟିକେ ଖୁଣ୍ଟି ହଲେଇବାର ଚେଷ୍ଟା କଲୁ। ଖୁଣ୍ଟିକୁ ତ ଆଜି ଆମେ ଆଣିପାରିଲୁନୁ, ତ ଆମେ ସେଇଠୁ ଫେରିଲୁ। ତ ଆଜିର ଏଇ ମିନି ବ୍ଲଗ୍ଟାକୁ ଏଇଠି ଆମେ ଶେଷ କଲୁ। ତ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।